ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମିଶନ ଶକ୍ତି ମହିଳାମାନଙ୍କର ବଢ଼ିବ ପାରିଶ୍ରମିକ ରାଶି ଏବଂ ଏହା ସହିତ ମିଳିବ 10 ମାସର ବକେୟା ଦରମା। ରାଜ୍ୟ ସରକାରଙ୍କ ବକେୟା ଦରମା ନେଇ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଉଭୟଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ ଆଉ 10 ମାସର ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ବକେୟା ଦରମା। ଯେତେ ମାସର ଦରମା ବାକି ଅଛି, ତାହା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଆର୍ପି ଏବଂ ଏମ୍ବିକେ ପାଇବେ ସେମାନଙ୍କର ବକେୟା ଦରମା। ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମଧ୍ୟ ସେମାନଙ୍କର ବକେୟା ଦରମା ପାଇବେ। ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଆର୍ପି ଏବଂ ଏମ୍ବିକେ ମାନେ ଗତ ବର୍ଷ ଏପ୍ରିଲ ମାସ, ଅର୍ଥାତ୍ 2024 ଏପ୍ରିଲ ମାସରୁ ଦରମା ପାଇନାହାନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏ ନେଇ ବାରମ୍ବାର ଦାବି ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ସେମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ ସରକାର ସେମାନଙ୍କ କଥା ଶୁଣିଛନ୍ତି। ଖୁବ୍ ଶୀଘ୍ର ସିଆର୍ପି ଏବଂ ଏମ୍ବିକେ ବକେୟା ଦରମା ପାଇବେ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମଧ୍ୟ ସେମାନଙ୍କର ବକେୟା ଦରମା ଖୁବ୍ ଶୀଘ୍ର ପାଇବେ, ଯାହାଫଳରେ 62 ହଜାରରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏଥିରେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଏ ନେଇ ବିଧାନସଭାରେ ଘୋଷଣା କରିବା ପରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆରମ୍ଭ ହେବ ଲକ୍ଷପତି ଦିଦି ସହାୟିକା ଯୋଜନା। ଲାଭବାନ ହେବେ 62 ହଜାରରୁ ଅଧିକ ସପୋର୍ଟ ଷ୍ଟାଫ୍ ଏବଂ ଏହା ପିଛିଲା ଭାବେ 2024 ଏପ୍ରିଲ ମାସରୁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ଯୋଜନା ଘୋଷଣା ହେବା ପରେ ଆପଣମାନେ କେତେ ଖୁସି ଅଛନ୍ତି, ତଳେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ।